ଇହାଦେ ଆମେ ପଢ଼୍ମା ଦି କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ପ୍ରିଏମ୍ବୁଲ୍ ପ୍ରିଏମ୍ବୁଲ୍ଟା କାଣା ପ୍ରିଏମ୍ବୁଲ୍ ହଉଛେ ୱି ଦି ପିପୁଲ୍ ଅଫ୍ ଇଣ୍ଡିଆ ହେଭିଂ ସୋଲମ୍ଲି ରିସଲ୍ଭ ଟୁ କନଷ୍ଟିଚ୍ୟୁଟ୍ ଇଣ୍ଡିଆ ଇନ୍ ଟୁ ଏ ଫାର୍ଷ୍ଟ ହଉଛେ ସୋଭରେନ୍ ସୋସିଆଲିଷ୍ଟ ସେକୁଲାର ଡେମୋକ୍ରେଟିକ୍ ରିପବ୍ଲିକ୍ ଆଣ୍ଡ ଟୁ ସିକ୍ୟୁର ଟୁ ଅଲ୍ ଇଟ୍ ସିଟିଜେନ୍ସ ଆବାଉଟ୍ ଜଷ୍ଟିସ୍ ଯେନ୍ଟାକି ସୋସିଆଲ୍ ଇକୋନୋମିକ୍ ଆଣ୍ଡ ପଲିଟିକାଲ୍ ହେ ତାପରେ ଲିବର୍ଟି ଅଫ୍ ଥଟ୍ସ ଏକ୍ସପ୍ରେସନ୍ ବିଲିଫ୍ସ ଫେଥ୍ ଆଣ୍ଡ ଓରସିପ୍ ତାର ଇକ୍ୱାଲିଟି ଅଫ୍ ଷ୍ଟାଟସ୍ ଆଣ୍ଡ ଅଫ୍ ଅପରଚ୍ୟୁନିଟି ଆଣ୍ଡ ଟୁ ପ୍ରମୋଟ୍ ଏମଙ୍ଗ ଦେମ୍ ଅଲ୍ ତାର ଫ୍ରେଟର୍ନିଟି ଫ୍ରେଟର୍ନିଟି କ'ଣ ଫ୍ରେଟର୍ନିଟି ଏସ୍ୟୁରିଂ ଦି ଡିଗ୍ନିଟି ଅଫ୍ ଦି ଇଣ୍ଡିଭିଜୁଆଲ୍ ଆଣ୍ଡ ଦି ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି ଅଫ୍ ଦି ନେସନ୍ ତାପରେ ଆସିଲା ଇନ୍ ଆୱାର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବ୍ଲି ଦିସ୍ 26th ଡେ ଅଫ୍ ନଭେମ୍ବର ନଭେମ୍ବର 26 1949 ଡୁ ହିୟର ବାଏ ଆଡ଼ପ୍ଟ ଆନ୍ ଆକ୍ଟ ଆଣ୍ଡ ଗିଭ୍ ଟୁ ଆୱାର ସେଲ୍ଭସ୍ ଦିସ୍ କନଷ୍ଟିଚ୍ୟୁସନ୍ ଆଉ ଏଇଟା ହେଉଛି ସବ୍ସ କାଣା ଦେଇଛି ଫାର୍ଷ୍ଟରେ ଏଇଟା ଦେଇଛି ସବ୍ସ ବାଏ ଦି କନଷ୍ଟିଚ୍ୟୁସନ୍ 42nd ଆମେଣ୍ଡମେଣ୍ଟ ଆକ୍ଟ 1976 ସେକ୍ସନ୍ 2 ଫର୍ ସୋଭରେନ୍ ଡେମୋକ୍ରେଟିକ୍ ରିପବ୍ଲିକ୍ ୱିଥ୍ ଇଫେକ୍ଟିଭ୍ ଫ୍ରମ୍ 3/1/1977 ଆଉ ସବ୍ସ କାଣା ଏଇଟା ଦେଇଛେ ବାଏ ଦି କନଷ୍ଟିଚ୍ୟୁସନ୍ 42nd ଆମେଣ୍ଡମେଣ୍ଟ ଆକ୍ଟ 1976 ସେକ୍ସନ୍ 2 ଫର୍ ୟୁନିଟି ଅଫ୍ ଦି ନେସନ୍ ୱିଥ୍ ଇଫେକ୍ଟିଭ୍ ଫ୍ରମ୍ 3/1/1977 ତ ଏଇଟା ଜାଣିଲା କାଣା ଦି କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ଦି ପ୍ରିଏମ୍ବୁଲ୍ ଅଫ୍ ଦି କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ଇଜ୍ ୱି ଦି ପିପୁଲ୍ ଅଫ୍ ଇଣ୍ଡିଆ ହେଭିଂ ସୋଲମ୍ଲି ରିସଲ୍ଭ ଟୁ କନଷ୍ଟିଚ୍ୟୁଟ୍ ଇଣ୍ଡିଆ ଇନ୍ ଟୁ ଏ ସୋଭରେନ୍ ସୋସିଆଲିଷ୍ଟ ସେକୁଲାର ଡେମୋକ୍ରେଟିକ୍ ରିପବ୍ଲିକ୍ ଆଣ୍ଡ ଟୁ ସିକ୍ୟୁର ଟୁ ଅଲ୍ ଇଟ୍ ସିଟିଜେନ୍ସ ଜଷ୍ଟିସ୍ ସୋସିଆଲ୍ ଇକୋନୋମିକ୍ ଆଣ୍ଡ ପଲିଟିକାଲ୍ ଲିବର୍ଟି ଅଫ୍ ଥଟ୍ସ ଏକ୍ସପ୍ରେସନ୍ ବିଲିଫ୍ ଫେଥ୍ ଆଣ୍ଡ ଓରସିପ୍ ଇକ୍ୱାଲିଟି ଅଫ୍ ଷ୍ଟାଟସ୍ ଅଫ୍ ଅପରଚ୍ୟୁନିଟି ଆଣ୍ଡ ଦି ଟୁ ପ୍ରମୋଟ୍ ଇମଙ୍ଗ ଦିଏମ୍ ଅଲ୍ ଫ୍ରେଟର୍ନିଟି ଏସ୍ୟୁରିଂ ଦି ଡିଗ୍ନିଟି ଅଫ୍ ଦି ଇଣ୍ଡିଭିଜୁଆଲ୍ ଆଣ୍ଡ ଦି ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି ଅଫ୍ ଦି ନେସନ୍ ଇନ୍ ଆୱାର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବ୍ଲି ଦିସ୍ 26th ଡେ ଅଫ୍ ନଭେମ୍ବର 1949 ଟୁ ଡୁ ହିୟର ବାଏ ଆଡ଼ପ୍ଟ ଆନ୍ ଆକ୍ଟ ଆଣ୍ଡ ଗିଭ୍ ଟୁ ଆୱାର ସେଲ୍ଭସ୍ ଦିସ୍ କନଷ୍ଟିଚ୍ୟୁସନ୍